ଓଡ଼ିଶା ପ୍ରଶାସନିକ ସେବାରେ କୃତିତ୍ୱ ଅର୍ଜନ କରିଛନ୍ତି। ଓଡ଼ିଶାର କହିବାକୁ ଗଲେ ଧର୍ମଶାଳା ଅଞ୍ଚଳର କ୍ଷେତ୍ରପାଳ ଗାଁର ଅଶ୍ୱିନୀ କୁମାର ପଣ୍ଡା, ଯିଏକି ଆଜି ଆମ ଗହଣରେ ଅଛନ୍ତି। ଆମେ ସିଧାସଳଖ ଯିବା ତାଙ୍କୁ ପଚାରି ବୁଝିବା ସେ କୃତିତ୍ୱ ପଛରେ ତାଙ୍କର କ'ଣ ରହିଛି, ରହସ୍ୟ ରହିଛି, ସେ କେମିତି ସଫଳତା କେମିତି ପାଇଥିଲେ। ଧନ୍ୟବାଦ ଆପଣଙ୍କୁ, ପ୍ରଥମ ସ୍ୱାଗତ କରୁଛି ଅର୍ଗସ ନ୍ୟୁଜରେ। ବହୁତ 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 ଧନ୍ୟବାଦ। ଆଉ ମୋର ପ୍ରଥମ ପ୍ରଶ୍ନ ରହୁଛି, ଆପଣ ଯେତେବେଳେ କୃତିତ୍ୱ ଅର୍ଜନ କଲେ କ'ଣ ଥିଲା, ହେଉଛି ଆପଣଙ୍କର ଇଚ୍ଛା କ'ଣ ଥିଲା, ଆପଣଙ୍କ ପ୍ରଥମ ଯେଉଁ ସୋପାନରେ ଆପଣ ହେଉଛି କୃତିତ୍ୱ ଅର୍ଜନ କରିବେ ବୋଲି? ପ୍ରକୃତରେ ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା, ଆଉ ମୁଁ ଏକ୍ସପେକ୍ଟ କରିନଥିଲି ଯେ ମୁଁ ଟପ୍ କରିଯିବି। ଗୋଟେ ଆସ୍ପିରାଣ୍ଟର ମନରେ ଥାଏ ଯେ ସେ ଗୋଟେ ରାଙ୍କ ପାଇବ, ଟୁ ବି ଭେରି ଅନେଷ୍ଟ। ତ ମୋର ସେଇଟା ହିଁ ମନରେ ଥିଲା, କିନ୍ତୁ ମୁଁ ଟପ୍ କରିଯିବି ଯେ ସେଇଟା ମୁଁ ଜାଣିନଥିଲି। ସୋ ଦିସ୍ ଇଜ୍ କମ୍ପ୍ଲିଟଲି ଅନଏକ୍ସପେକ୍ଟେଡ୍ ଆଣ୍ଡ ଭେରି ପ୍ଲିଜାଣ୍ଟ ସରପ୍ରାଇଜ୍। ଦେଖନ୍ତୁ, ଯେତେବେଳେ ଆପଣ ଯେତେବେଳେ ପ୍ରିପାରେସନ୍ କରୁଥିଲେ, ସେଇଟା କେତେ ସମୟ ଧରି ପ୍ରିପାରେସନ୍ କରୁଥିଲେ? ତ ମୋର ପ୍ରିପାରେସନ୍ ଷ୍ଟାର୍ଟ ହୋଇଥିଲା 2019 ସେପ୍ଟେମ୍ବରରେ, ଏଏସ୍ଓ ଏକ୍ଜାମ୍ର ରେଜଲ୍ଟ ବାହାରିବାର ଜଷ୍ଟ ପରେ ପରେ, କିଛି ସମୟ ପରେ। ସେଥିରେ ମୁଁ 0.5 ମାର୍କ ପାଇଁ କ୍ଲିୟର୍ କରିପାରିନଥିଲି ସେ ଏକ୍ଜାମ୍। ତାପରେ ମୁଁ ଡିଟର୍ମିନେସନ୍ ନେଇଥିଲି ଯେ ମୁଁ ସିଭିଲ୍ ସର୍ଭିସ୍ ଦେବି, ଓଡ଼ିଶା ସିଭିଲ୍ ସର୍ଭିସ୍। ତ ମୁଁ ମୋର ପ୍ରିପାରେସନ୍ ଫେଜ୍ରେ 5-6 ଘଣ୍ଟା ପଢ଼ାପଢ଼ି କରୁଥିଲି, ଆଉ ଯେହେତୁ ପ୍ରିଲିମ୍ ପରେ ଆମର ପ୍ୟାଣ୍ଡେମିକ୍ ହୋଇଯାଇଥିଲା, ତେଣୁ ସେ ସମୟରେ ମୁଁ ସେ ସମୟଟାକୁ ପୁରା କମ୍ପ୍ଲିଟଲି ୟୁଟିଲାଇଜ୍ କରିପାରିଥିଲି ଘରେ ରହିକି। ଦେଖନ୍ତୁ, ଯେତେବେଳେ ପ୍ରିପାରେସନ୍ କରୁଥିଲେ, ସେଟା ଆପଣ କୋଚିଂ ନେଇଥିଲେ ନା ହେଉଛି ବିନା କୋଚିଂରେ, ନା ଆପଣଙ୍କୁ କେମିତି କ'ଣ ସପୋର୍ଟ ମିଳିଥିଲା? ପ୍ରକୃତରେ ମୁଁ ଏଥିପାଇଁ କୌଣସି ଇନଷ୍ଟିଚ୍ୟୁଟ୍କୁ ଯାଇନି, କିମ୍ବା କୌଣସି ଜାଗାରେ ମୁଁ ଏଥିପାଇଁ କୋଚିଂ ନେଇନି। ମୋର ପ୍ରିପାରେସନ୍ କମ୍ପ୍ଲିଟଲି ସେଲ୍ଫ ପ୍ରିପାରେସନ୍ ଥିଲା, ମୁଁ ନିଜେ ହିଁ ପଢ଼ାପଢ଼ି କରୁଥିଲି, ଆଉ ମୁଁ ଏଥିପାଇଁ ଇଣ୍ଟରନେଟ୍କୁ ଏକ୍ସଟେନ୍ସିଭ୍ଲି ୟୁଜ୍ କରିଥିଲି ମୋର ପ୍ରିପାରେସନ୍ରେ। ତ ଏଇଟା ବି ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ ଇଣ୍ଟରନେଟ୍ରେ ବହୁତ ଜିନିଷ ଅଛି ପ୍ରଶାସନିକ ସେବା ପାଇଁ ପ୍ରିପାରେସନ୍ ହେବା ପାଇଁ, ତ ସେଇଟାକୁ ମୁଁ ୟୁଟିଲାଇଜ୍ କରିଥିଲି। ଆଉ ଯେହେତୁ ଲକ୍ଡାଉନ୍ ହୋଇଯାଇଥିଲା ମୋର ମେନ୍ସ ପ୍ରିପାରେସନ୍ ପୂର୍ବରୁ, ସେଇଟା ମୋର କମ୍ପ୍ଲିଟଲି ଘରୁ ହିଁ ହୋଇଥିଲା, ଆଉ ମୁଁ ଏକ୍ସଟେନ୍ସିଭ୍ଲି ଇଣ୍ଟରନେଟ୍କୁ ୟୁଜ୍ କରିକି ପଢ଼ାପଢ଼ି କରିଥିଲି। ଏଇ ଯେଉଁ ପ୍ରିପାରେସନ୍ ବେଳେ ଆପଣଙ୍କ ପରିବାର ତରଫରୁ କେମିତି କ'ଣ ସପୋର୍ଟ ମିଳିଥିଲା? ଇମେନ୍ସ ସପୋର୍ଟ, ମୋର ବାପା ମା, ଭାଇ, ଭାଉଜ, ଭଉଣୀ, ଏମାନେ ସମସ୍ତେ ମୋତେ କମ୍ପ୍ଲିଟଲି ସପୋର୍ଟ କରିଥିଲେ ମୋର ପ୍ରିପାରେସନ୍ରେ, ମୁଁ ଘରେ ରହିକି ଯେଉଁ ପ୍ରିପାରେସନ୍ କରିଥିଲି। ଆଣ୍ଡ ସେମାନଙ୍କର କନଷ୍ଟାଣ୍ଟ ସପୋର୍ଟ ରହିଥିଲା ଥ୍ରୁ ଆଉଟ୍ ଦ ଫେଜ୍ ଅଫ୍ ମାଇ ପ୍ରିପାରେସନ୍। ସୋ ୟେସ୍, ଆଇ କୁଡ୍ ମେକ୍ ଇଟ୍। ମୋର ଟିଚର୍ସ ମାନେ, ୱେଲ୍ ୱିଶର୍ସ ମାନେ, ସେମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି ମୋର ଜର୍ନିରେ। ଆଉ ଏଇଠି ଗୋଟେ ପ୍ରଶ୍ନ ରହୁଛି ଯେ ଯେତେବେଳେ ଆପଣ ପ୍ରଶାସନିକ ସେବାରେ ଜଏନ୍ କରିବେ, ସେତେବେଳେ କ'ଣ ରହିବ ଆପଣଙ୍କର, ସେବାଟା କେମିତି କରିବେ ବୋଲି? ତ ପ୍ରକୃତରେ ଏଇଟା ତ ଗୋଟେ ଅନର୍ ଟୁ ବି ଏ ପାର୍ଟ ଅଫ୍ ଆଡମିନିଷ୍ଟ୍ରେସନ୍। ତ ମୁଁ ଯେତେବେଳେ ଜଏନ୍ କରିବି, ତ ମୋର ମୁଖ୍ୟ ଲକ୍ଷ୍ୟ ରହିବ କି ଏରିଆଜ୍ ଅଫ୍ ଡେଭଲପମେଣ୍ଟ ଯାହା ବି ଅଛି ସେଇଟାରେ ଫୋକସ୍ କରିବା ପାଇଁ। ଫର ଏକ୍ଜାମ୍ପଲ୍, ହେଲ୍ଥ କେୟାର ହଉ, ଏଜୁକେସନ୍ କିମ୍ବା ୱମେନ୍ ଏମ୍ପାୱାରମେଣ୍ଟ, ଏସବୁ ଏରିଆରେ ମୁଁ କାମ କରିବା ପାଇଁ ଚାହିଁବି। ମୋର ଏମ୍ ରହିବ ଯେ ଗୋଟେ ଓଭରଅଲ୍ ଆଉ ସର୍ବାଙ୍ଗୀନ ଉନ୍ନତି ହଉ ମୁଁ ଯେଉଁ ଜାଗାରେ ବି କାମ କରେ, ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି, ସର୍ଭିସ୍ ଡେଲିଭରି ଅଛି, ସେଇଟା ଯେମିତି ଗୋଟେ କ୍ୟୁର ଲାଷ୍ଟ ଲାଇନ୍ରେ ଯିଏ ଅଛି, ଧାଡ଼ିର ଶେଷ ଲୋକଟା ପାଖରେ ପହଞ୍ଚିପାରୁ, ସେଇଟା ମୋର ପ୍ରଚେଷ୍ଟା ରହିବ। ଶେଷ ପ୍ରଶ୍ନ ରହିଛି, ଆପଣ ଯେତେବେଳେ ଟପର୍ ହେଇସାରିଛନ୍ତି, ଆଗାମୀ ପିଢ଼ି ଯେଉଁ ଯୁବ ସମାଜ ଅଛନ୍ତି ଯିଏ ଆଇଏଏସ୍ ଓଏଏସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ କ'ଣ ମେସେଜ୍ ରହିବ? ମୋର ମେସେଜ୍ ରହିବ ଯେ ନଥିଙ୍ଗ୍ ଇଜ୍ ଇମ୍ପସିବୁଲ୍। ଯଦି ଜଣଙ୍କର ଦୃଢ଼ ଇଚ୍ଛାଶକ୍ତି ଅଛି, ଦୃଢ଼ ମନୋବଳ ଅଛି, ଆଉ ଅଦମ୍ୟ ପ୍ରଚେଷ୍ଟା ଅଛି, ତାହେଲେ ଏମିତି କୌଣସି ଗୋଲ୍ ନାହିଁ ଯେଉଁଟାକି ଜଣେ ଆଚିଭ୍ କରିପାରିବନି। ସେଥିପାଇଁ ଗୋଟେ ଷ୍ଟ୍ରଙ୍ଗ୍ ଡିଟର୍ମିନେସନ୍ ଦରକାର, ଆଉ ସେ ରିଜଲ୍ଭ ସହିତ ଯଦି ଜଣେ ପର୍ସ୍ୟୁ କରେ, ତାହେଲେ ନିଶ୍ଚୟ ପାଇପାରିବ। ମୁଁ ଆସ୍ପିରାଣ୍ଟସ୍ମାନଙ୍କୁ କହିବି ସେମାନେ ଓଭରଲି ଡିପେଣ୍ଡେଣ୍ଟ ହୁଅନ୍ତୁନି କୌଣସି ଇନଷ୍ଟିଟ୍ୟୁସନ୍ ଉପରେ, ସେମାନଙ୍କ ଭିତରେ ଇମେନ୍ସ ପୋଟେନ୍ସିଆଲ୍ ଅଛି, ଯେଉଁଟାକୁ କି ସେମାନେ ଅନଲାଇନ୍ର ରିସୋର୍ସକୁ ୟୁଟିଲାଇଜ୍ କରିକି ସେମାନେ ଡେଫିନେଟ୍ଲି ଭଲ ରାଙ୍କ୍ରେ ଆସିପାରିବେ। ଯାହା ଅଶ୍ୱିନ କୁମାର ପଣ୍ଡା ଯାହା କହୁଥିଲେ ବର୍ତ୍ତମାନ, ଯେ ସେ ଯଦି ପ୍ରଶାସନିକ ସେବାରେ ଯୋଗ ଦିଅନ୍ତି, ତାହେଲେ ଧାଡ଼ିର ଶେଷରେ ଯିଏ ଛିଡ଼ା ହୋଇଛନ୍ତି ତାଙ୍କୁ କିପରି ସେବା ମିଳିପାରିବ, ତାହେଲେ ସେଇଟାକୁ ସେ ପ୍ରାଧାନ୍ୟ ଦେବେ। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣା, ଅର୍ଗସ ନ୍ୟୁଜ୍।